ଜୟ ଜଗନ୍ନାଥ ଶୁଭ ସକାଳ। ଆଜି ହେଉଛି ରବିବାର, ଛୁଟିର ବାର। ଦେଖନ୍ତୁ ଦିନ 8ଟା ହେଲାଣି, 8:30 ହେବଣି, ଏପର୍ଯ୍ୟନ୍ତ ସୂର୍ଯ୍ୟ ଆସିନାହାନ୍ତି। ପାଗ ମେଘାଚ୍ଛନ୍ନ ରହିଛି। ଏ ରବିବାର କେତେକ ଲୋକ ଛୁଟିର ବାର ତ ଆମିଷ ଖାଇଥାନ୍ତି, କେତେକ ଲୋକ ନିରାମିଷ ମଧ୍ୟ ଖାଇଥାନ୍ତି। ଆମିଷ ବାର ମଧ୍ୟ ଖାଇଥାନ୍ତି। ଆମେ ଯଦି ରହୁଛୁ ଏକ ପାହାଡ଼ିଆ ଅଞ୍ଚଳ ଅଫିସରେ କିପରି ପରିବା ଚାଷ କରାଯାଇଛି ମୁଁ ଦେଖାଉଛି ଆପଣଙ୍କୁ। ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ ପରିବା ଚାଷ କରିବାଟା ବହୁତ କଷ୍ଟ ହୋଇଥାଏ। ଇଏ ହେଉଛି ମୂଳା, ଇଏ ହେଉଛି କୋଶଳା, ଇଏ ଶିମ୍ବ, ଇଏ ମଧ୍ୟ ମୂଳା। ଦେଖନ୍ତୁ ସାଙ୍ଗମାନେ, ଶୀତ ଦିନେ ପରିବା ଚାଷ ବହୁତ କରାଯାଏ। ମୂଳା, କୋଶଳା, ଧନିଆ ଏବେ ଶୀତ ଦିନ ମୁଖ୍ୟତଃ ହୋଇଥାଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଜିକାଲି ତ ମାର୍କେଟରେ ଯେଉଁ ପରିବା ମିଳୁଛି ସେ ଦେହ ପାଇଁ ବହୁତ କ୍ଷତିକାରକ। ଚାଷୀମାନେ ପରିବାକୁ ଶୀଘ୍ର ବଢ଼ାଇବା ପାଇଁ ବା ବହୁତ ଶୀଘ୍ର ହେବା ପାଇଁ ସେଥିରେ ସାର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆମେ ଖାଇବା ଦ୍ୱାରା ଆମ ଦେହର ବହୁତ କ୍ଷତିକାରକ ହୋଇଥାଏ। ତଥାପି ଲୋକ ମଧ୍ୟ ସେ ମାର୍କେଟରୁ କିଣିକି ଖାଇଥାନ୍ତି। ଆମେ ମଧ୍ୟ କିଣିକି ଆଣୁଛୁ, ତ କିଛି ଅଳ୍ପ ଆମେ ନିଜ ବାରିରେ ଅଫିସରେ ଚାଷ କରାଯାଇଛି। ଏଇଟା ହେଉଛି ଝୁଡ଼ଙ୍ଗ ଗଛ ଲାଗିଛି, ହେଇନି। ଏଇଟା ହେଉଛି କଲରା ଗଛ। ସେପଟେ ଦେଖନ୍ତୁ ଭେଣ୍ଡି ଗଛ ଲାଗିଛି। ଏପଟେ ମଧ୍ୟ ବହୁତ କିଛି ଚାଷ କରାଯାଇଛି ଦେଖନ୍ତୁ। ହେଉଛି ଟମାଟୋ, ବାଇଗଣ ଫଳିଗଲାଣି। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ନିଜ ବାରିରେ ପରିବା ଚାଷ କରିବା କେତେ ଆନନ୍ଦ, ତ ଆପଣ ନିଜେ କଲେ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଇଏ ହେଉଛି, କୋବି ଲାଗିଛି, ଫୁଲକୋବି। ଧନିଆ ଗଛ, ସାଙ୍ଗମାନେ ଆଜି ପାଇଁ ଏତିକି। ବ୍ଲଗ୍ଟି କେମିତି ଲାଗିଛି ଆପଣ କମେଣ୍ଟ ମଧ୍ୟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।